ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରୁଷିଆ ପର୍ଯ୍ୟଟକ ସନ୍ଦେହଜନକ ପରିସ୍ଥିତିରେ ପ୍ରାଣ ହରାଇଲେ। ରାୟଗଡ଼ା ସହରରେ ଥିବା ସାଇ ଇଣ୍ଟରନ୍ୟାସନାଲକୁ ଫୁଲବାଣୀ ଜିଲ୍ଲା ଦାରିଙ୍ଗବାଡ଼ିରୁ ରାୟଗଡ଼ା ସହରକୁ 21 ତାରିଖ ଦିନ ବୁଲିବା ପାଇଁ 5 ରୁଷିଆ ପର୍ଯ୍ୟଟକ ମାନେ ଗାଇଡ଼ ଶ୍ରୀ ଜିତେନ୍ଦ୍ର ସିଂଙ୍କ ସହ ଆସିଥିଲେ। ସେମାନେ ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ବସତି କରିଥିଲେ। ସେଥିମଧ୍ୟରୁ 62 ବର୍ଷିଆ ବ୍ଲାଡିମିର ବାଡ଼ିନୋଭା ଅନ୍ୟତମ। ଗାଇଡ଼ ଶ୍ରୀ ଜିତେନ୍ଦ୍ର ସିଂ କହିବା ଅନୁଯାୟୀ ଅତ୍ୟନ୍ତ ମଦ୍ୟପାନ କରିଥିବାରୁ 62 ବର୍ଷିଆ ବ୍ଲାଡିମିର ବାଡ଼ିନୋଭା ମୃତ୍ୟୁବରଣ କରିଛନ୍ତି। ଗତ 22 ତାରିଖ ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଖରାପ ହେବାରୁ ପୋଲିସକୁ ସୂଚନା ଦେଇ ତାଙ୍କୁ ହୋଟେଲ କର୍ମଚାରୀ ଓ ଗାଇଡ଼ ଶ୍ରୀ ଜିତେନ୍ଦ୍ର ସିଂ ଆମ୍ବୁଲାନ୍ସ ସେବା ଡକାଇ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରିବାରବର୍ଗ ଆସିନଥିବାରୁ ଏପର୍ଯ୍ୟନ୍ତ ତାଙ୍କ ଶବ ବ୍ୟବଚ୍ଛେଦ କରାଯାଇ ନାହିଁ। ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଶବ ଗୃହରେ ରଖାଯାଇଛି। ତାଙ୍କ ପରିବାର ଲୋକେ ଆସିଲେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। रिपोर्ट अभियान समाचार। नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।